ହିନ୍ଦୁ ଧର୍ମଶାସ୍ତ୍ରରେ ସର୍ପଦେବତା ପୂଜା ବହୁ ପ୍ରାଚୀନ। ଭଗବାନ ବିଷ୍ଣୁ କ୍ଷୀରସାଗରରେ ଅନନ୍ତ ନାଗକୂଳରେ ଶୟନ କରିଥିବାବେଳେ ମହାଦେବଙ୍କ କଣ୍ଠରେ ଶୋଭା ପାଇଥାଏ ଭୁଜଙ୍ଗ। ବାସୁକୀ ଧରାପୃଷ୍ଠକୁ ସମ୍ଭାଳୁଥିବା ବେଳେ ଦେଶର ସମସ୍ତ ଶିବ ମନ୍ଦିରରେ ବିରାଜମାନ କରିଥାନ୍ତି ନାଗଦେବତା। ଏହି ନାଗଦେବତାଙ୍କୁ ପୂଜା କଲେ ପରିବାରରେ ସୁଖ ଶାନ୍ତି ସହିତ କର୍ଣ୍ଣ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟ ପାଳନ କରିଥାନ୍ତି ନାଗୁଲୁ ଚତୁର୍ଥୀ ବା ନାଗ ଚତୁର୍ଥୀ। ଦକ୍ଷିଣ ଓଡ଼ିଶାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏହି ପୂଜା ଦେଖିବାକୁ ମିଳେ। ପ୍ରତ୍ୟୁଷରୁ ସ୍ନାନ ଶୌଚ ସାରି ପରିବାରର ସଦସ୍ୟମାନେ ଗାଁ ନିକଟରେ ଥିବା ଉଇହୁଙ୍କା ନିକଟରେ ପହଞ୍ଚି କରିଥାନ୍ତି ନାଗଦେବତାଙ୍କ ପୂଜା। ସେମାନଙ୍କର ବିଶ୍ୱାସ ଥାଏ ଯେ ଉଇହୁଙ୍କାରେ ସର୍ପଦେବତା ବାସ କରନ୍ତି ଓ ତାଙ୍କୁ ପୂଜା କଲେ ପରିବାରକୁ ସୁଖ ଶାନ୍ତି ମିଳେ। ଯାହାର କର୍ଣ୍ଣ ଦୋଷ ରହେ ସେଇଥିରେ ମୁକ୍ତ ପାଇବା ପାଇଁ ପୂଜା ହୁଏ। ସୁଗରେ ଆମର କ'ଣ ମାନେ ନାଗର ମୃତ୍ୟୁ ବନାଉ କରାଏ ଚନ୍ଦନ ହଳଦୀ ଚାଉଳ ଚୁନାରେ ତିଆରି ହେଇ ସେ ଗୋଟେ ମାନେ ଆମେ ତେଲୁଗୁରେ କୁହନ୍ତି ସାଲିମିଳି ବୋଲିକି ଆଉ ରାଶି ଗୁଡ଼ର ମିଶିକି ମଧ୍ୟ ଗୋଟେ ସେଇଟା ଗୋଟେ ମିଠା ତିଆରି ହୁଏ। ସେଇ ମିଠା ଆକାର ସବୁ ମିଠାରେ ମଧ୍ୟ ମାନେ ସର୍ପର ଆକାରରେ ଗୋଟେ ମୂର୍ତ୍ତି ବନେଇକି ସେଇ ମୂର୍ତ୍ତି ସେ ଆଉ ମାନେ ଉଇ ଉଙ୍କାରେ ପକାଯାଏ। କାର୍ତ୍ତିକ ମାସର ଚତୁର୍ଥୀ ଦିନ ଚଉଠି ନାଗ ଚତୁର୍ଥୀ, ନାଗ ଚତୁର୍ଥୀ ଯାହାକୁ କହନ୍ତି, ସେଇ ନାଗ ଚତୁର୍ଥୀରେ ଆମେ ସାପର ଗାତ ଯେଉଁଠି ଥିବ ସେଇଠି ହୁଙ୍କା ଉଇ ହୁଙ୍କା ସାପ ଗାତ ମାନେ ଉଇ ହୁଙ୍କା ଆକା, ଉଇ ହୁଙ୍କା ଆକା ସାପ ଗାତରେ ପରିଣତ ହୁଏ। ସେଇ ସେଇ ଗାତକୁ ଆସିକି ଆମେ ନାଗଦେବତାଙ୍କୁ ପୂଜା କରୁ। ଖାଦ୍ୟ ବି ପ୍ରସ୍ତୁତ ହୁଏ ଆଉ ଅଣ୍ଡା ଆମେ ଏଇଠି ଆଣିବା ପାଇଁ ଅଣ୍ଡା କିଣିକି ଦେଶୀ ଅଣ୍ଡା କିଣିକି ଆଣୁ, ଉଇ ହୁଙ୍କାରେ ପକାଉ। ହଳଦୀ ଚନ୍ଦନ ଓ ସିନ୍ଦୁରରେ ନିର୍ମିତ ହୁଏ ନାଗଦେବତାଙ୍କ ଆକୃତି। ଧୂପ ଦୀପ ଭୋଗ ସହିତ ନୂଆ ବସ୍ତ୍ର ନେଇ ଶ୍ରଦ୍ଧାଳୁମାନେ ପହଞ୍ଚନ୍ତି ଉଇ ହୁଙ୍କା ନିକଟରେ। ନଡ଼ିଆ କଦଳୀ ପାରମ୍ପରିକ ପିଠା ଓ ମିଠା ସହିତ ନାଗଦେବତାଙ୍କୁ ସମର୍ପିତ ହୁଏ କ୍ଷୀର ଓ ଦେଶୀ ଅଣ୍ଡା। ହୁଙ୍କାର ଗର୍ତ୍ତରେ ଅଣ୍ଡା ଓ କ୍ଷୀର ସମର୍ପଣ କରିବା ସହିତ ଅର୍ପଣ କରାଯାଏ ଭକ୍ତି ନୈବେଦ୍ୟ। ପିଢ଼ି ପରେ ପିଢ଼ି ଧରି ରାୟଗଡ଼ା ଓ ଆନ୍ଧ୍ର ସୀମାନ୍ତ ଗାଁଗୁଡ଼ିକରେ ଏଭଳି ପୂଜା ଦେଖିବାକୁ ମିଳେ। ଏହି ପୂଜା କଲେ ସର୍ପଦଂଶନର ଭୟ ରହେ ନାହିଁ ବୋଲି କେହି କେହି କହୁଥିବା ବେଳେ ଚକ୍ଷୁ ଓ କର୍ଣ୍ଣଦୋଷ ଦୂର ହୋଇଥାଏ ବୋଲି ଲୋକ କଥା ରହିଛି। ଏ ପୂଜା କଲେ ସବୁ ପରିବାରର ସମସ୍ତେ ସୁଖ ଶାନ୍ତିରେ ରହିବେ, ସବୁ ଭଲରେ ରହିବେ, ସେଥିପାଇଁ ବୋଲିକି ଆମେ ପୂଜା କରୁଛୁ। ଛୋଟବେଳରୁ ପୂଜାଟା ଆରମ୍ଭ କରୁଥିଲୁ, ଏବେ ମଧ୍ୟ ପୂଜାଟା ସେ ପୂଜା କରୁଛୁ। ବାପା ମା ସମସ୍ତେ ପରିବାର ସମସ୍ତେ କରୁଥିଲେ, ଆମେ ମଧ୍ୟ ଦେଖିକି ସେ ପୂଜାଟା କରୁଛୁ। ଆଜି ନାଗଲ ଚତୁର୍ଥୀ ହେଇଛି, ଘରେ ସମସ୍ତେ ଆସିକିରି ପୂଜା କରିବାର ଅଛି। ଆମେ ବାପା ବାପା ଠୁ ଅଜା ଅଜାର ସମସ୍ତେ ଘରେ ଅଜା କରେ, ଏଇଟା ନିୟମ ହେଇଛି ପୂଜା କରିବାର। ତାଙ୍କମାନେ କରିଲେ ତାଙ୍କେ ଏବେ ନାହାନ୍ତି, ପିଲାମାନେ ସବୁ କରୁଛନ୍ତି। ଏଇଟା କରିଲେ ନାଗଲ ଚତୁର୍ଥୀ ବୋଲି କହିବେ ତେଲୁଗୁରେ, ହେଲେ ପୂଜା କରିଲେ ଟିକେ ଆରୋଗ୍ୟ ରହିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ ବୋଲି ଆମର ନିୟମ। ହିନ୍ଦୁ ଧର୍ମରେ ବାଘ ହାତୀ ସିଂହ ପରି ଅନେକ ଜୀବଜନ୍ତୁ ଦେବତାଙ୍କ ବାହନ ହୋଇଥିବା ବେଳେ ସର୍ପ ମଧ୍ୟ ଦେବତା ଭାବେ ପୂଜିତ ହୋଇ ଆସୁଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ତେଲୁଗୁ ସମ୍ପ୍ରଦାୟର ନିଆରା ପର୍ବ ଯାହା ବଂଶାନୁକ୍ରମେ ଚାଲିଆସିଛି। ପ୍ରତିବର୍ଷ ନାଗ ଚତୁର୍ଥୀ ଦିନ ତେଲୁଗୁ ସମ୍ପ୍ରଦାୟର ଲୋକ ନାଗଦେବତାକୁ ପୂଜା କରିଥାନ୍ତି ଏବଂ ହୁଙ୍କାରେ ବିଭିନ୍ନ ଭୋଗରାଗ ସହିତ ଅଣ୍ଡା କ୍ଷୀର ଏବଂ ବିଭିନ୍ନ ଫୁଲ ଦେଇ ଏହି ପୂଜା ଅର୍ଚ୍ଚନା କରନ୍ତି। ବିଶ୍ୱାସ ଅଛି ଏହି ପୂଜା ଅର୍ଚ୍ଚନା କରିବା ଦ୍ୱାରା ପରିବାରର ସୁଖ ଶାନ୍ତି ବଜାୟ ରହେ। ରାୟଗଡ଼ାରୁ କ୍ୟାମେରା ପର୍ସନ କମଲ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।